ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଗତ 7 ତାରିଖ ଠାରୁ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ସହ ପାଳନ ହେଉଛି। ଏଥିପାଇଁ ସମଗ୍ର ସହର ଏକ ଭକ୍ତି ଓ ଭକ୍ତଙ୍କ ଭାବ ସହ ଏକାଗ୍ରତା ରଖି ଏକ ଉତ୍ସବ ମୁଖରିତ ହୋଇଛି। ଗତକାଲି ସନ୍ଧ୍ୟାରେ ବରପିତାଙ୍କ ପ୍ରତିନିଧି ସ୍ୱରୂପରେ ଥିବା ପ୍ରଭାତ ଓ ଶିବାନୀ ବକ୍ସିଙ୍କ ବାସଭବନରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଦେବଦେବ ମହାଦେବ 108 ତୋଳା ସୁନା ନାଗଙ୍କ ସହ ବରଯାତ୍ରୀ ଭାବରେ ମହଣ ମହଣ ରୂପାରେ ନିର୍ମିତ ସହର ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁଙ୍କ ସହ ସମସ୍ତ ଦେବତାଙ୍କ ଏକ ବିରାଟ ପଟୁଆର ଭେରି, ତୁରୀ, ଘଣ୍ଟ, ଘଣ୍ଟା, ପାରମ୍ପରିକ ଦୁଲଦୁଲି ବାଦ୍ୟ, ଡିଜେ ସହ ଶତାଧିକ ଜନସାଧାରଣ କନ୍ୟା ପିତାଙ୍କ ସ୍ୱରୂପରେ ଏଥର ଧାର୍ଯ୍ୟ ଥିବା ରାମକୃଷ୍ଣ ନଗରର ଗୋପାଳ ପ୍ରସାଦ ଓ ଅନିତା ଭୂତଙ୍କ ବାସଭବନରେ ପହଞ୍ଚିଥିଲେ। ସେଠାରେ ସମସ୍ତ ବରଯାତ୍ରୀଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସହ ସମସ୍ତ ଦେବତାଙ୍କୁ ପୂଜାର୍ଚ୍ଚନା ସହ ମହାଦେବଙ୍କ ପାର୍ଶ୍ୱରେ ସ୍ଥାପନା କରି ପରେ ସମସ୍ତ ପୂଜାବିଧି ସହ ଦେବାଧିଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ବିବାହ ପାଣି ଗ୍ରହଣ କାର୍ଯ୍ୟ ସମସ୍ତ ବିଧିପୂର୍ବକ ସମାପନ କରିଥିଲେ। ଆଜି ସକାଳୁ ଦେବ ଦମ୍ପତିଙ୍କ ଠାରେ ଷୋଡ଼ଶ ଉପଚାରରେ ପୂଜା ସହ ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଥିଲା। ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଉକ୍ତ ସ୍ଥାନରେ ପହଞ୍ଚି ଦେବ ଦମ୍ପତିଙ୍କ ସହ ବରଯାତ୍ରୀ ଭାବରେ ଆସି ଏଠାରେ ଦର୍ଶନ ଦେଇଥିବା ବାବା ସୁବର୍ଣ୍ଣମେରୁ, ରାମେଶ୍ୱର, ବାଲୁଙ୍କେଶ୍ୱର, ରୁଦ୍ରନାଥ, ଲୋକନାଥ, ପଶ୍ଚିମ ସୋମନାଥ, ଗୋକର୍ଣ୍ଣେଶ୍ୱରଙ୍କ ସହ ନୃସିଂହ ଭଗବାନ, ବଡ଼ ଜଗନ୍ନାଥ, ଗୋପାଳଜୀ, ଦଧି ବାମନ, ରାମଜୀ, ଗୋପୀନାଥ, ବୃନ୍ଦାବନ ବିହାରୀଙ୍କ ସହ ସମସ୍ତ ଦେବତାମାନଙ୍କୁ ଦର୍ଶନ କରି ଭକ୍ତ ଓ ଶ୍ରଦ୍ଧାଳୁ ଭକ୍ତି ଭାବରେ ବିଭୋର ହୋଇଥିବା ଦେଖିବାକୁ ମିଳିଥିଲା। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ।